ଆଜି ମହାନ ଦିବସ ଗୁରୁ ଦିବସ ବ୍ୟାସଦେବଙ୍କ ଜନ୍ମଦିନ ଏହି ଦିନଟିକୁ ଆମେ ଗୁରୁଙ୍କୁ ପୂଜା ଉପରେ ସାଧାରଣତଃ ପ୍ରାଧାନ୍ୟ ଦେଇଥାଉ ଆଉ ସେଥିପାଇଁ ମୁଁ ରାମକୃଷ୍ଣ ପ୍ରଭୁ ରାମକୃଷ୍ଣଙ୍କ ଦୀକ୍ଷାରେ ଦୀକ୍ଷିତ ତେଣୁ ମୋର ଗୁରୁ ସ୍ୱାମୀ ଭବାନନ୍ଦ ମହାରାଜ ପୁରୀ ତାଙ୍କଠାରୁ ମୁଁ ଦୀକ୍ଷା ଗ୍ରହଣ କରିଛି ଏବଂ ଶ୍ରୀ ରାମକୃଷ୍ଣ ବିବେକାନନ୍ଦ ଶାରଦା ଦେବୀଙ୍କ ତାଙ୍କର ଆଧ୍ୟାତ୍ମିକତାରେ ମୁଁ ନିଜେ ନିଜକୁ ଗଢ଼ିଛି ଆଉ ସେଥିପାଇଁ ସେଇ ରାମକୃଷ୍ଣଙ୍କୁ ଅନ୍ତରରେ ଧରି ମୁଁ ପ୍ରଥମ ଥର ପାଇଁ ସେ ରାମକୃଷ୍ଣଙ୍କର ଓଡ଼ିଆରେ ଗୋଟିଏ ଭଜନ ଲେଖିଛି ଆଉ ସେଇ ଭଜନଟି ଆଜି ଉନ୍ମୋଚିତ ହେବାକୁ ଯାଉଛି ଏଥିରେ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି ଆଉ ସେ ଭଜନଟି ମୁଁ ଲେଖିଛି ଆଜି ସେଇଟା ମୁକ୍ତି ଲାଭ କରିବ ଆଉ ସାଧାରଣତଃ ରାମକୃଷ୍ଣ ସ୍ୱୟଂ ଭଗବାନ ମାନବ ରୂପରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କର ସାରତତ୍ଵ ହେଉଛି କାମକାଞ୍ଚନକୁ ତ୍ୟାଗ କରି ସେ ନିଜେ କାମକାଞ୍ଚନକୁ ତ୍ୟାଗ କରି ଆଉ ମା କାଳୀଙ୍କ ଦର୍ଶନ ଲାଭ କରିଥିଲେ ଏବଂ ଏ ଧରାପୃଷ୍ଠରେ ସମସ୍ତ ଧର୍ମକୁ ସମନ୍ୱୟ କରି ସେ ତାଙ୍କର ମହାନ ସାଇକ୍ଲୋନିକ ମଙ୍କ ସ୍ୱାମୀ ବିବେକାନନ୍ଦଙ୍କୁ ସୃଷ୍ଟି କରି ଏ ସାରା ସଂସାରରେ ମାନେ ଭାରତର ଐତିହ୍ୟ ପରମ୍ପରା ଆମ ଏଇ ସନାତନ ଧର୍ମକୁ ବହୁ ଉଚ୍ଚକୁ ନେଇଥିଲେ ଏବଂ ସାରା ସଂସାରକୁ ଦେଖିଥିଲେ ଯେ ଭାରତ ପ୍ରକୃତିରେ ଧର୍ମର ପିଣ୍ଡସ୍ଥଳୀ ମୂଳ